ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦରୁ ଅବସର ନେଇଛନ୍ତି ଜଷ୍ଟିସ୍ କେଏସ୍ ଝାଭେରୀ। ବିଦାୟକାଳୀନ ଅଭିଭାଷଣ ଦେବାବେଳେ ସେ ବେଶ୍ ଭାବବିହୂଳ ହୋଇପଡ଼ିଥିଲେ। ସଂସ୍ଥାର ଗରିମା ଅତୁଟ ରଖିବା ଦିଗରେ ସମସ୍ତେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ସର୍ଟକଟ୍ ରାସ୍ତା ନୁହେଁ, କଠିନ ପରିଶ୍ରମୀ ହେବାକୁ ଯୁବ ଆଇନଜୀବୀଙ୍କୁ ଦେଇଛନ୍ତି ପରାମର୍ଶ। ଏହି ଅବସରରେ ଜଷ୍ଟିସ୍ ଝାଭେରୀ ତାଙ୍କ ସରକାରୀ ବାସଭବନରେ କାର୍ଯ୍ୟରତ ମାଳି ଏବଂ ଅନ୍ୟ କର୍ମଚାରୀଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେବା ପାଇଁ ଭୁଲି ନାହାନ୍ତି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ପଦରୁ ଅବସର ନେଲେ ଜଷ୍ଟିସ୍ କେଏସ୍ ଝାଭେରୀ। ମୁଖ୍ୟ ବିଚାରପତି ଭାବେ ତାଙ୍କର କାର୍ଯ୍ୟକାଳ ଥିଲା 1 ବର୍ଷ 4 ମାସ 24 ଦିନ। ଏହି 511 ଦିନର କାର୍ଯ୍ୟକାଳ ବେଶ୍ ଘଟଣାବହୁଳ। ବିଦାୟୀ ଅଭିଭାଷଣରେ ଜଷ୍ଟିସ୍ ଝାଭେରୀ ନିଜ କାର୍ଯ୍ୟକାଳ ସମୟର ସ୍ମୃତି ରୋମନ୍ଥନ କରି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। କହିଥିଲେ, ଜଣେ ବିଚାରପତିଙ୍କ କାର୍ଯ୍ୟ ହେଉଛି ଏକ ଶକ୍ତ ରଜୁ ଉପରେ ଚାଲିବା ଭଳି। ଜଣେ ବ୍ୟକ୍ତି ତଥା ଜଜ୍ ଭାବେ ତାଙ୍କୁ ଭାରସାମ୍ୟ ରକ୍ଷା କରି ବିଧି ବ୍ୟବସ୍ଥା ମଧ୍ୟରେ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପଡ଼ିଥାଏ। ତେଣୁ ବିଚାରପତିଙ୍କ ପାଇଁ କିଛି ସୁଖଦ ଓ ଦୁଃଖଦ ଘଟଣା ନିଶ୍ଚୟ ଆସିବ। ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନିର୍ବାହ ବେଳେ କିଛି ଲୋକଙ୍କର ଭାବପ୍ରବଣତାକୁ ଆଘାତ ଦେଇଥାଇପାରେ, ହେଲେ ଏହା ପଛରେ କୌଣସି ଉଦ୍ଦେଶ୍ୟ ନାହିଁ। ଏନେଇ ଯଦି କିଛି ତିକ୍ତ ଅନୁଭୂତି ଥାଏ, ତେବେ ତାହାକୁ ଭୁଲିଯିବା ପାଇଁ ଅନୁରୋଧ କରିଛନ୍ତି। ଯଦି ଜାଣତ ବା ଅଜଣାତରେ ହାଇକୋର୍ଟ କର୍ମଚାରୀ, ବାର୍ ସଦସ୍ୟ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦୁଃଖ ଦେଇଥାନ୍ତି, ସେଥିପାଇଁ କ୍ଷମା କରିଦେବାକୁ କହିଛନ୍ତି ଜଷ୍ଟିସ୍ ଝାଭେରୀ। ଲୋକଙ୍କ ଯିବା ଆସିବା ତ ଲାଗି ରହିବ, ହେଲେ ସଂସ୍ଥା ସବୁବେଳେ ରହିଥିବ। ତେଣୁ ସଂସ୍ଥାର ଗରିମା ଅକ୍ଷୁର୍ଣ୍ଣ ରଖିବାକୁ ସମସ୍ତେ ଉଦ୍ୟମ କରିବା ଉଚିତ। କାହିଁକିନା ଯଶ ଖ୍ୟାତି ଅର୍ଜନ ପାଇଁ ବର୍ଷ ବର୍ଷ ସମୟ ଲାଗେ, ହେଲେ ଗୋଟିଏ ମୁହୂର୍ତ୍ତରେ ଏହା ନଷ୍ଟ ହୋଇଯାଏ। ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିବା ସମୟରେ ନିମ୍ନ ଅଦାଲତଗୁଡ଼ିକରେ ଭିତ୍ତିଭୂମି, କର୍ମଚାରୀ ଅଭାବ ଆଦି ସମସ୍ୟା ତାଙ୍କ ଦୃଷ୍ଟିକୁ ଅଣାଯାଇଥିଲା। ଏସବୁର ସମାଧାନ ପାଇଁ ଯଥାସମ୍ଭବ ଉଦ୍ୟମ କରିଥିବା କହିଛନ୍ତି। ଯୁବ ଆଇନଜୀବୀଙ୍କୁ କିଛି ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ଝାଭେରୀ। ସେ କହିଛନ୍ତି, ଏକଥା ମନେ ରଖିବା ଉଚିତ ଯେ ସର୍ଟକଟ୍ର ରାସ୍ତା ସ୍ଥାୟୀ ନୁହେଁ, କଠିନ ପରିଶ୍ରମୀମାନେ ହିଁ ସବୁବେଳେ ପ୍ରଶଂସିତ ହୋଇଥାନ୍ତି। ହାଇକୋର୍ଟ ଓ ନିମ୍ନ ଅଦାଲତରେ ବକେୟା ମାମଲା ସଂଖ୍ୟା ହ୍ରାସ ଘଟିଥିବାରୁ ସେ ରାଜ୍ୟ ନ୍ୟାୟପାଳିକା ବ୍ୟବସ୍ଥାର ପ୍ରଶଂସା କରିଛନ୍ତି। ବିଶେଷ କରି ତାଙ୍କୁ ଦାୟିତ୍ୱ ତୁଲାଇବାରେ ସହଯୋଗ କରିଥିବାରୁ ଜଷ୍ଟିସ୍ ଏ କେ ରଥ ଓ ଜଷ୍ଟିସ୍ ସି ଆର୍ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜଷ୍ଟିସ୍ ଝାଭେରୀ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।